ସମସ୍ତ ନିମାପଡ଼ାର ବୁଦ୍ଧିଜୀବୀଗଣ ଏବଂ ଆଜିର ଏହି ସଭାର ସଭାପତି କୃଷ୍ଣଚନ୍ଦ୍ର ରାଉତ ମହୋଦୟ ଏବଂ ଆମର ମୁଖ୍ୟ ଅତିଥି ମହାପାତ୍ର ମହୋଦୟ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ନିମାପଡ଼ାର ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ବିଶିଷ୍ଟ ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର ଏବଂ ଆଚାର୍ଯ୍ୟ ହରିଙ୍କର ପଟ୍ଟଶିଷ୍ୟ, ସତ୍ୟବାଦୀ ବନବିଦ୍ୟାଳୟର ସୁଯୋଗ୍ୟ ଶିକ୍ଷାର୍ଥୀ, ଶିକ୍ଷା ଗ୍ରହଣ କରିଥିବା ଅନୁଷ୍ଠାନରୁ ବାହାରିଥିବା ମୋହନ ଦାସ, ଏହି ଅଞ୍ଚଳର ବିଷ୍ଣୁପୁର ଗ୍ରାମର, ସେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ଲୋକମାନଙ୍କର ସେବାରେ ନିୟୋଜିତ ହେବା ପାଇଁ ସେ ନିଷ୍ଠାର ସହିତ ସେ କାର୍ଯ୍ୟକୁ ତାଙ୍କ ଜୀବନରେ ପାଳନ କରିଛନ୍ତି। ଏହି ନିମାପଡ଼ାର ଉନ୍ନତି ପାଇଁ ସେ ବହୁତ କିଛି କରିଛନ୍ତି। ନିମାପଡ଼ାର ସାମ୍ନାରେ ଥିବା ଏଇ କୁଶଭଦ୍ରା ବ୍ରିଜ ତାଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିମାପଡ଼ାର ପ୍ରଥମ ବିଧାୟକ ଭାବରେ ନିମାପଡ଼ାର ଲୋକମାନଙ୍କର ଏବଂ ନିମାପଡ଼ା ସହରର ଉନ୍ନତି କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଆମେ ସମସ୍ତେ ତାଙ୍କର ନୀତି, ଆଦର୍ଶ ବାଣୀ ଏବଂ ସରଳ ଜୀବନ ଯାପନ, ନିଷ୍ଠାପର ରାଜନୈତିକ ଚିନ୍ତାଧାରା ଏବଂ ଲୋକଙ୍କ ପ୍ରତି ପ୍ରତି ଯେଉଁ ସହାନୁଭୂତି, ଦୁଃଖ ସୁଖରେ ସାଥୀ ହେବା, ଏଇ ଗୁଣ ଗୁଡ଼ିକ ତାଙ୍କର ଯେଉଁ ଥିଲା, ତାକୁ ଆମର ଯୁବପିଢ଼ି ହୁଅନ୍ତୁ କିମ୍ବା ଏଇ ନିମାପଡ଼ାବାସୀ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ ତାକୁ ଅନୁସରଣ କରିପାରିବେ ଏବଂ ଜୀବନକୁ ତାଙ୍କର ଚଲାପଥରେ ଚାଲିପାରିବେ। ତାଦ୍ୱାରା ଆମ ରାଜ୍ୟ ଏବଂ ସମାଜର ଉନ୍ନତି ପଥରେ ନିଶ୍ଚିତ ସହାୟକ ହେବ। ଏତିକି କହି ସମସ୍ତଙ୍କୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରି ଏତିକି ମୋର ବକ୍ତବ୍ୟ ସାଙ୍ଗ କରୁଛି।